ଆଜ୍ଞା ବାପ ହେଉଛି ଅନ୍ଧ ବ୍ରାହ୍ମଣ ଚକ୍ଷୁ ନାହିଁ ତା ପୁଅ ଏ ଆଠ ଜଣଙ୍କ ସହିତ ସାଙ୍ଗ ହେଇକି ଖେଳିବା ପାଇଁ ଚାହୁଁଛି ବ୍ରାହ୍ମଣର ସନ୍ତାନ ଏ ଆଠ ସାଙ୍ଗ ଯାକ ମନେ ମନେ ଭାବୁଛନ୍ତି ଆରେ ଆମେ ଯଦି ଖେଳିବାକୁ ଆମ ସାଙ୍ଗରେ କହିଦିଅନ୍ତି ଇଏ ତ ବ୍ରାହ୍ମଣ ପିଲା ଆମ ସାଙ୍ଗରେ କ'ଣ ବ୍ରାହ୍ମଣ ପିଲା ନାହାନ୍ତି କି ଅଛନ୍ତି ନା ଏଇ ଯେଉଁ ଅଷ୍ଟ ସଖା ଥିଲେ ଆଜ୍ଞା ତା ଭିତରେ ଯେଉଁ ମଧୁମଙ୍ଗଳ ବୋଲି ଯିଏ ଥିଲା ସିଏ ବ୍ରାହ୍ମଣ ପୁଅ ବ୍ରାହ୍ମଣ ଘର ଛୁଆ ସିଏ ତେଣୁ ଜଣେ ବ୍ରାହ୍ମଣ ଘର ପିଲା ଅଛି ଆଉ ଜଣେ ରହିବ ଅସୁବିଧା କ'ଣ ସେଥିରେ କିଛି ଅସୁବିଧା ନାହିଁ କିନ୍ତୁ ଇଏ ଆମ ସହିତ ମିଶିପାରିବ ତ ସାଙ୍ଗମାନେ କହିଲେ ନାହିଁ ଆମ ସାଙ୍ଗରେ ସେମିତି ତମେ କ'ଣଟା ଖେଳିବ ତମକୁ ତ ଆମେ ଚିହ୍ନିନୁ ଜାଣିନୁ ତମ ବାବଦରେ ତମେ କାହା ପୁଅ କହିଲ ଏ ଛୁଆଟି କହୁଛି ମୁଁ ଜଣେ ଅନ୍ଧ ବ୍ରାହ୍ମଣର ସନ୍ତାନ ସାଙ୍ଗମାନେ କହିଲେ ଆମେ ସେମିତି ତମକୁ ଗ୍ରହଣ କରିପାରିବୁନି ଆଁ ତମେ ଆସିକି ବସ କିଛି ଦିନ ଆମ ସାଙ୍ଗରେ ମିଳାମିଶା କର ତାପରେ ସାଙ୍ଗ ହେଇ ଖେଳିବା ଅସୁବିଧା କ'ଣ କିନ୍ତୁ ଏ ବ୍ରାହ୍ମଣ ଘରର ପୁଅ ଯିଏ ଇଏ କ୍ରୋଧିତ ହେଇଗଲା କହିଲା ତମେ ସବୁ ଖେଳିଲା ବେଳକୁ ଖେଳିବ ମୁଁ ଖେଳିଲା ବେଳକୁ ମୋତେ କାହିଁ ଖେଳେଇବନି ତମେ ସାଙ୍ଗରେ କାହିଁ ମୁଁ ଖେଳିବିନି ଆଜ୍ଞା କୁନି କୁନି ଛୁଆମାନେ ଯେଉଁଠି ଖେଳୁଥିବେ ଏ ବାପାମାନେ ମୁଁ ଟାଉନ୍ ସହର କଥା କହୁନି ମୁଁ ଗାଁ ଗହଳି କଥା କହୁଛି ଗାଁ ଗହଳିରେ କୁନି କୁନି ଛୁଆମାନେ ଚାରି ପାଞ୍ଚ ଜଣ ଯେଉଁଠି ସାଙ୍ଗ ହେଇକି ଖେଳୁଥିବେ ଆପଣ ଟିକେ ଚୁପ୍କି ଠିଆ ହେଇକି ଖାଲି ତାଙ୍କ କଥା ଶୁଣିବେ ତାଙ୍କ ଖେଳ ଦେଖିବେ ଆପଣଙ୍କୁ ଭାରି ଆନନ୍ଦ ଲାଗିବ ଆଜ୍ଞା ହଁ ଏ ଚାରି ପାଞ୍ଚ ଜଣ ଛୁଆଙ୍କ ଭିତରେ ଗୋଟିଏ ଛୁଆ ଯଦି ମିକ୍ସଚର ଚେନାଚୁରୁ ଗଣ୍ଡେ ଧରିଦେବ ଆଉ ସବୁ ଛୁଆମାନେ କହିବେ ଏ ତୁ ଚେନାଚୁରୁ ଆଣିଛୁ ନା ହଁ ମୋ ବାପା କାଲି ରାତିରେ ଆଣିଥିଲେ ମୁଁ ଧରିକି ଆସିଛି ମୁଁ ଖାଇବି ମୁଁ ତମକୁ ଦେବିନି ଆଜ୍ଞା ଶୁଣିବି ଆପଣମାନେ ଆଉ ଗୋଟେ ଛୁଆ ତା ଭିତରକୁ ଏ ମୋତେ ଦୁଇଟା ଦେ ମୋତେ ଦୁଇଟା ନା ମୁଁ ବା ଦେବିନି କହିଲେ ମୋ ମା ମୋତେ ଦେଇଛି ମୁଁ ଦେବିନି ତତେ ଦେ ଦୁଇଟା ମୋତେ କ'ଣ ନା ମନା କଲି ବା ଇଏ ଯିଏ ମାଗୁଥିବ ସେ ହଉ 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 ନଦେ ର ମୋ ବାପା କାଲି ଆଣିବେନି କି ଛେନାପୋଡ଼ ମୋ ଲାଗି ମୋ ବାପା କାଲି ଛେନାପୋଡ଼ ଆଣିଲେ ମୁଁ ଆଣିକି ଏଠି ଖାଇବି ନାହିଁ କି ମୁଁ ତତେ ଦେବି ନା ମୁଁ ତତେ ଦେବିନି ଜମା ତୁ ମୋତେ ଦେଉନୁ ମୁଁ ତତେ ଦେବି ଆଜ୍ଞା ଭାରି ଆନନ୍ଦ ଲାଗେ ଆଉ ମଣିଷର ସ୍ମୃତି ହେଉଛି ଛୋଟ ଦିନ ପିଲାଦିନ ଏ ଛୋଟ ଦିନରେ ପିଲାଦିନରେ ମଣିଷ ଯେତେ ଜିନିଷ ଯେଉଁ ସ୍ମୃତି ଗୁଡ଼ାକ ଥାଏ ଯେତେବେଳେ ବୟସ ହେଇଯାଏ ନା ସେଇ ସ୍ମୃତି ଗୁଡ଼ାକ ଚଳଚ୍ଚିତ୍ରର ପରଦା ଭଳି ଆଖି ଆଗରେ ସବୁ ନାଚିଯାଏ ଏଇଆ ଏଇଆ କରୁଥିଲି ଛୁଆ ଦିନେ ଏଇ ଲୋକଙ୍କୁ ହୀନସ୍ଥା କରିଛି ଏତେ ମିଛ କହିଛି ଏତେ ଏତେ ବାପାଙ୍କ ପକେଟରୁ ଏମିତି ପଇସା ନେଇଛି ମା କାନିରୁ ଖୋଲିକି ପଇସା ନେଇଯାଇଛି ଏମିତି କରୁଥିଲି ଆହା ଛୋଟ ଦିନର ଯେଉଁ ସ୍ମୃତି ଗୁଡ଼ାକ ମନ ଭିତରେ ରୋମନ୍ଥର ଆଣେ ସେତେ ସେ ସମୟରେ ଯେତେବେଳେ ସାଙ୍ଗ ପିଲାମାନେ ମନା କରିଦେଲେ ତୁ ଆମ ସାଙ୍ଗରେ ଖେଳିବୁନି ଇଏ ଏତେ ଜୋରେ ରାଗିଗଲା ଏ ବ୍ରାହ୍ମଣ ଘର ପୁଅ ଏଡ଼େ ଜୋରେ ରାଗିଗଲା ଦି ହାତରେ ଦି ମୁଠା ଧୂଳି ଧରିଲା ଦି ମୁଠା ଧୂଳି ଧରି ସବୁ ଧୂଳି ଗୁଡ଼ାକୁ ସବୁ ନେଇକି ଆଙ୍କ ଉପରୁ ଫୋପାଡ଼ିଲା ଆଖିରେ କାନରେ ନାକରେ ଧୂଳି ପଶିଗଲା ଏମାନେ ଆଠ ସାଙ୍ଗ ଯେତେବେଳେ ଇଏ ତାକୁ ଧୂଳି ପକେଇଲା ଏମାନେ ଆଉ ଛାଡ଼ିବେ ନା ଆଁ ଏମାନେ ତାକୁ ଧରିଲେ ଧରି ତା ବାଡ଼ାବାଡ଼ି କଲେ ତୁ କାହିଁ ଆମକୁ ଧୂଳି ପପାଡ଼ିଲୁ ଆଜ୍ଞା ଛୋଟ ଛୁଆଙ୍କ ଭିତରର କଥା ଇଏ ଛୋଟ ଛୁଆଙ୍କ କଥା ଏ ବାପା ମା ଦି ଜଣକୁ ଆପଣମାନେ ଜମା ଆଇତି କରିପାରିବେନି ଏ ଦୁଇ ଜଣ କିଏ ଜାଣିଛନ୍ତି ଜଣେ ହେଉଛି ଛୋଟ ଛୁଆ ଆଉ ଜଣେ ହେଉଛି ବିରାଡ଼ି ଆପଣଙ୍କ ପୋଷା ବିରାଡ଼ିଟା ଆପଣଙ୍କ ଘରେ ଥିବ ଆପଣଙ୍କ ସାମ୍ନାରେ ଜଣଙ୍କ ଘର ସେ ଘର ଲୋକ ସହିତ ଆପଣଙ୍କର ପଡ଼େନି କିନ୍ତୁ ଆପଣଙ୍କ ପୋଷା ବିରାଡ଼ିଟା ଜାଣିଛି କି ସେ ଲୋକ ସହିତ ଆପଣଙ୍କର ପଡ଼ୁନାହିଁ ବୋଲି ତା ଘରେ ଯେତେବେଳେ ମାଛ ବାସନାଟା ହବ ବିରାଡ଼ିଟା ଦୌଡ଼ି ପଳେଇବ ଆପଣ ଏଠୁ ବିରାଡ଼ିଟା ଫେରିଲା ପରେ ଯାଉନୁ ଯେଉଁଠି ଯାଇଥିଲୁ ସେଠିକି ଯାଇ ଠିକ କାହିଁ ଯାଇଛୁ କହି ତାକୁ ଢୋଡ଼ୁ ଦୀପାହାରେ ଦୀପାହାରେ ବାଡ଼େଇ ଦେବେ ବିରାଡ଼ି ମାନିବ ତା ପରଦିନ ଯଦି ତାଙ୍କର ମାଛ କରିବେ ଫେରେ ଦୌଡ଼ିବ ତାକୁ କ'ଣ ଆଇତି କରିବେ ଆପଣ ଆଉ ଛୋଟ ଛୁଆ ଆପଣ ଯଦି ମନା କରିବେ ଆରେ ହେ ତୁ କାହିଁ ତା ପୁଅ ସାଙ୍ଗରେ ଖେଳୁଛୁ ସେ ତୋତେ ବାଡ଼ଉଛି କାହିଁ ତା ସାଙ୍ଗରେ ଖେଳୁଛୁ ତୁ
କାଲିଠୁ ଆଉ ତା ସାଙ୍ଗରେ ଖେଳିବୁନି। ଆପଣ ଯୋଉଟାକୁ ମନା କରିବେ ଛୋଟ ଛୁଆ ତା ପରଦିନ ପୁଣି ସେଇଆ ହିଁ କରିବ।